ଭୁବନେଶ୍ୱର ବାସୀ ଜଟଣୀ ଖୋର୍ଦ୍ଧା ବାସୀକି ଅଭିନନ୍ଦନ ଜଣାଇବି। ମୁଁ ସକାଳ 5ଟାରେ ବାହାରିଲି ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ଅଭିନନ୍ଦନ ଜଣାଉଛି। ପୂଜା ପଣ୍ଡା ନିଜ, ବ୍ରାହ୍ମଣ ନିଜ, ବଡ଼ୁ ନିଜ, ସମର୍ଥା ନିଜ, ବାରିକ ନିଜ, ମଲିଆ ନିଜ, ଖୁଣ୍ଟିଆ ନିଜ, ଲିଙ୍ଗରାଜଙ୍କ ସେବାୟତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ରାତି 3ଟାରୁ ପହଡ଼ ଖୋଲି ପୂଜା ଅର୍ଚ୍ଚନା କରି 4ଟା ରାତିରୁ ଜନସାଧାରଣ ବିପୁଳ ସଂଖ୍ୟାରେ ଲାଇନ୍ ହେଇ ମା ଭଉଣୀମାନେ, କୁନି କୁନି ପିଲାମାନେ, ମଉସା ମାଉସୀମାନେ, ବୁଢ଼ା ମାଉସୀମାନେ ଇତ୍ୟାଦି ଦର୍ଶନ କରୁଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର। ସେତିକି ନୁହେଁ, କମିଶନର ପୁଲିସ, ଡିଜି ପୁଲିସ, ଆମର ଆଡ଼ିସିନାଲ କମିଶନର ଡିସି ନିଜେ ସୁପରଭିଜନ କରୁଛନ୍ତି ଲିଙ୍ଗରାଜ ମନ୍ଦିର ଚାରିଆଡ଼। ଭୁବନେଶ୍ୱର ଯେତେ ଶିବ ମନ୍ଦିର ବିପୁଳ ଭିଡ଼, ପୂଜା ଅର୍ଚ୍ଚନା ଚାଲିଛି, ଲିଙ୍ଗରାଜ ନୀତି ସୁରୁଖୁରୁରେ ଚାଲିଛି। ଆମର ଭଜନ ମଣ୍ଡପରେ ରାତି 4ଟାରୁ ଶଙ୍ଖ ଧ୍ୱନି ବେଦ ପାଠ, ଆମର ଯେଉଁ ଅନୁସାରେ ଘୋଷଣା କରିଛୁ ସବୁ ପଣ୍ଡିତମାନେ ପଳେଇ ଆସିଛନ୍ତି। ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଖାଲି କହିଦେବାକୁ ଚାହେଁ, ଏ ଓଡ଼ିଶାବାସୀ, ଭାରତବାସୀ, ଆମର ସକାଳୁ ଶଙ୍ଖ ଧ୍ୱନି ସରିଲାଣି, ବେଦପାଠ ସରିଲାଣି, ଶିବ ସହସ୍ର ନାମ ସରିଲାଣି, ଭାଗବତ ଗୀତା ଚାଲିଛି, ଶିବ ଚେତନା ହବ, ହରିହର ଭଜନ ହବ, ରାମଚରିତ୍ର ମାନସ ହବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧୁ ସନ୍ଥ ମାନେ ତାଙ୍କ ଅଭିଭାଷଣ କରୁଛନ୍ତି। 7ଟା ହେଲେ ଆମର ବମ୍ବେରୁ ଆସିଥିବା ବାବୁଲି ସୁପ୍ରିୟ, ବେଲା ସୁଲେଖ, ଅନୁରାଧା ପଡ଼ୱାଲ, ତାଙ୍କ ସହିତ ଆମର ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ମ୍ୟୁଜିକ୍ ଡାଇରେକ୍ଟର 42 ଜଣ ଓଡ଼ିଶାର କଳାକାର ଯୋଗଦେବେ। ସୌଜନ୍ୟ ରଥ ଯେ ଇଣ୍ଡିଆରେ ପାଇଛନ୍ତି ସେ ବି ଯୋଗ ଦେଇ ମାନେ ଭଜନ ଶୁଣେଇବେ। ତାପରେ ଭଜନ ଆମର ଚାଲିବ। ତା ପରଦିନ ସକାଳ 5ଟା ହରିହର ଭେଟ ହବ, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଭଲ କାମ କରୁଛନ୍ତି, ଲିଙ୍ଗରାଜ ଟ୍ରଷ୍ଟି ବୋର୍ଡ଼ ଭଲ କାମ କରୁଛି, କଲେକ୍ଟର, କମିଶନର ପୁଲିସ, ଯେତେ କର୍ମଚାରୀ, ହେଲ୍ଥ ଷ୍ଟାଫ୍, ଆମ ଭଲେଣ୍ଟିୟର୍ସ, ଆମ ଲୋକାଲି ଯେତେ କ୍ଲବ୍, ସମସ୍ତେ ସହଯୋଗ କରୁଛନ୍ତି। ଚାରିଆଡ଼େ ବଢ଼ିଆ ସୁନ୍ଦର ଭାବେ ଲିଙ୍ଗରାଜଙ୍କ କାର୍ଯ୍ୟକ୍ରମ, ହଜାର ହଜାର ସଂଖ୍ୟାରେ ଲୋକମାନେ କଷ୍ଟ କରି, ମୁଁ ଭିତରକୁ ଦେଖୁଛି, ଆମ ମା ଭଉଣୀମାନେ ସେ ଚିପା ଚିପିରେ ଖାତିର ନ କରି ଲିଙ୍ଗରାଜଙ୍କ ଉପରେ ବିଶ୍ୱାସ ରଖି ଯେଉଁ କଷ୍ଟରେ ଯାଇ ଦର୍ଶନ କରୁଛନ୍ତି। କାରଣ ସେ ମନ୍ଦିର ଭିତରଟା ଛୋଟ, ଲୋକ ସଂଖ୍ୟା ବହୁତ, 50,000ରୁ 1,00,000 ଲୋକ ଲାଇନ୍ରେ ଅଛନ୍ତି, ଚାଲିଛି ଦର୍ଶନ, ପୁଲିସମାନଙ୍କର ପ୍ରଶଂସନୀୟ କାର୍ଯ୍ୟ, ବହୁତ ବଢ଼ିଆ ଶକ୍ତି ଥିବା ମହିଳାଙ୍କୁ ଠିଆ କରିଛନ୍ତି, ସେ ଭିଡ଼ି କାଢ଼ୁଛନ୍ତି, ଶକ୍ତି ଥିବା ପୋଲିସ ଅଫିସରମାନଙ୍କୁ ଠିଆ କରିଛନ୍ତି, ସେ ଭିଡ଼ିକି କାଢ଼ୁଛନ୍ତି, ଲୋକେ ଯାଉଛନ୍ତି ଦର୍ଶନ କରି ଆଉଛନ୍ତି, ଯାଉଛନ୍ତି ଆସୁଛନ୍ତି, ବଢ଼ିଆ ହେଉଛି। ଯେଉଁମାନେ କଷ୍ଟ କରି ଯାଉଛ, ମନେ ରଖ ତୁମର ନିଷ୍ଠା ଅଛି, ଆମେ ସବୁ VIP ବାଲା ଯେଉଁ ସ୍ପେଶାଲ ପାସ୍ରେ ଯାଉଛୁ, ଖାଲି ପାପକୁ ନେଇ ଘରକୁ ଯାଉଛୁ, ତମେ ନିଷ୍ଠାରେ ଯାଉଛ, ଦର୍ଶନ କରୁଛ, ଆଶୀର୍ବାଦ ଆଣୁଛ, ପିଲାମାନଙ୍କର ମଙ୍ଗଳ ହଉ, ଏଇଆ ଆମର କାମନା। ସବୁ ବଢ଼ିଆ ପରା କହିଲି ବ୍ୟବସ୍ଥା, ମୁଁ ଆଜି ନୁହଁ।
ଯେତେବେଳେ ଛୋଟିଆ ଭୁବନେଶ୍ୱର ଛଅଟା ୟୁନିଟ୍ ଗୋଟାଏ ହାଇସ୍କୁଲ ଦୁଇଟା ୟୁପି ସ୍କୁଲ ସେଇ ରାମକୃଷ୍ଣ ମିଶନ ଛାତ୍ର ମୁଁ ବିଏମ୍ ହାଇସ୍କୁଲ ଛାତ୍ର ମୁଁ ବିଜେପି କଲେଜ ଛାତ୍ର ମୁଁ ଯୁବକ ଛାତ୍ର ଅବସ୍ଥା ଯାଇଛି ଏଇଠି ଅଧା ବୁଢ଼ା ହେଇଛି ଏଇଠି ଚେୟାରମ୍ୟାନ୍ ଛଅ ଥର ଏମ୍ ଏଲ୍ ଏ ଏଇଠି ଦୋତଳା ବୁଢ଼ାରେ ଆସି ପହଞ୍ଚିଲାଣି କେବଳ ସେଇ ଲିଙ୍ଗରାଜଙ୍କ ସେବା କରିକି ଆମେ ସେବା କରୁ ଏ ଭଜନ ଛୋଟିଆଟି ଆରମ୍ଭ ହେଇଥିଲା ବମ୍ବେରୁ ଆସିଲା ଆସିବା ହେଲାଣି 34 ବର୍ଷ କମ୍ ସହଯୋଗୀ ସହଯୋଗ କରୁଛନ୍ତି ଭୁବନେଶ୍ୱରବାସୀଙ୍କ ସହଯୋଗରେ ଫଙ୍କସନ୍ ହେଉଛି ଆସନ୍ତୁ ସମସ୍ତେ ଜାଗର ଉଜାଗର ରହି ଜାଣିବା ପିଲାଙ୍କୁ ଆଶୀର୍ବାଦ ମାଗିବା ଏବଂ ସମସ୍ତଙ୍କର ଆସନ୍ତା ବର୍ଷ ମଙ୍ଗଳ କାମନା କରିବା।